ଏକ ଶାନ୍ତ ଗାଁରେ ଦୁଇ ଜଣ ବନ୍ଧୁ ରହୁଥିଲେ, ଅମଲ ଏବଂ ବିମଲ। ସେମାନଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଅମଲ ବିଶ୍ୱାସ କରୁଥିଲେ ଯେ ଭାଗ୍ୟ ହିଁ ସବୁକିଛି, ଯେତେବେଳେ ବିମଲ ବିଶ୍ୱାସ କରୁଥିଲେ ଯେ ଟଙ୍କା ହେଉଛି ଜୀବନର ପ୍ରକୃତ ଶକ୍ତି। ପ୍ରତ୍ୟେକ ଦିନ ସେମାନେ ଏହି ପ୍ରସଙ୍ଗରେ ଯୁକ୍ତିତର୍କ କରୁଥିଲେ। ଗୋଟିଏ ଦିନ ଅମଲ କହିଥିଲେ, "ଆସନ୍ତୁ, ଆଜି ଏହି ବିତର୍କ ଶେଷ କରିବା। ଆସନ୍ତୁ, ଜଣେ ଗରିବ ବ୍ୟକ୍ତିଙ୍କୁ କିଛି ଟଙ୍କା ଦେବା ଏବଂ ଦେଖିବା ତାଙ୍କ ସହିତ କଣ ହୁଏ।" ବିମଲ ରାଜି ହୋଇଗଲେ। ସେମାନେ ଦୁହେଁ ଗାଁ ବଜାରରେ ପହଞ୍ଚି ଦେଖିଲେ ଯେ କାନୁ, ଜଣେ ଗରିବ ବ୍ୟବସାୟୀ, ତାଙ୍କ ଛୋଟ ଦୋକାନରେ ବସିଛନ୍ତି। ଅମଲ ପଚାରିଲେ, "କାନୁ, ତୁମେ କେତେ ଦିନ ହେଲା ଏହି ଦୋକାନ ଚଳାଉଛ?" କାନୁ କହିଲେ, "10 ବର୍ଷ ହେଲା ମହାଶୟ, କିନ୍ତୁ ବହୁତ ପ୍ରଗତି ହୋଇନାହିଁ।" ବିମଲ ହସି କହିଲେ, "ଯଦି ତୁମେ ଏବେ 200 ମୋହର ପାଇବ, ତେବେ ତୁମର ବ୍ୟବସାୟ ବଢିବ କି?" କାନୁ କହିଲେ, "ଏହା ନିଶ୍ଚିତ ଭାବରେ ହେବ ମହାଶୟ।" ବିମଲ ତାଙ୍କୁ 200 ମୋହର ଦେଲେ ଏବଂ କହିଲେ, "ଆମେ 3 ମାସ ମଧ୍ୟରେ ଭେଟିବୁ। ତାପରେ ଆମେ ତୁମର ଉନ୍ନତି ଦେଖିବୁ।" କାନୁ ବହୁତ ଖୁସି ହେଲେ। ସେ କିଛି ମୋହର ସହିତ କିଛି ଜିନିଷ କିଣିଲେ ଏବଂ ବାକି ଜିନିଷ ତାଙ୍କ ପଗଡ଼ିରେ ସିଲେଇ କଲେ। କିନ୍ତୁ ଭାଗ୍ୟ ଏକ ଚକ୍ରାନ୍ତ କଲେ। ପଥରେ ମାଛ ଧରି ଯାଉଥିବା ଏକ ଚିଲ ତାଙ୍କ ପଗଡ଼ି ମଧ୍ୟ ଛଡ଼ାଇ ନେଲା। କାନୁଙ୍କ ଆଖିରେ ଲୁହ ଝରି ଆସିଲା। 3 ମାସ ପରେ ଅମଲ ଏବଂ ବିମଲ ଫେରି ଆସିଲେ, କିନ୍ତୁ ଦୋକାନ ସମାନ ଥିଲା। ବିମଲ କ୍ରୋଧରେ କହିଲେ, "ଏହି ଲୋକଟି ପରିଶ୍ରମୀ ନୁହେଁ।" ତଥାପି ଅମଲ କହିଲେ, "ଆସନ୍ତୁ, ତାକୁ ଶେଷ ସୁଯୋଗ ଦେବା।" ସେମାନେ କାନୁଙ୍କୁ ଆଉ 200 ମୋହର ଦେଲେ। ଏହି ଥର କାନୁ ଟଙ୍କାକୁ ଏକ ପୁରୁଣା ପାତ୍ରରେ ଲୁଚାଇ ରଖିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଭୁଲବଶତଃ ପାତ୍ରଟିକୁ ଜଣେ ମାଟି ବିକ୍ରେତାଙ୍କୁ ଦେଇଦେଲେ। କାନୁ ଭାଙ୍ଗି ପଡ଼ିଲେ। ଯେତେବେଳେ ସେମାନେ ଉଭୟ 3 ମାସ ପରେ ଫେରିଲେ, ବିମଲ କହିଲେ, "ଏତେ ଯଥେଷ୍ଟ। ମୁଁ ଏଥିରେ ଆଉ ଟଙ୍କା ନଷ୍ଟ କରିବି ନାହିଁ।" କିନ୍ତୁ ଅମଲ କହିଲେ, "କେତେବେଳେ ଛୋଟ ଛୋଟ ଜିନିଷ ମଧ୍ୟ ତୁମର ଭାଗ୍ୟ ବଦଳାଇପାରେ।" ଏବଂ ସେ କାନୁଙ୍କୁ ଏକ ଛୋଟ ଧାତୁ ଖଣ୍ଡ ଦେଲେ। କାନୁ ଏହାକୁ ତାଙ୍କ ପକେଟରେ ରଖିଲେ। ପରଦିନ ଜଣେ ମତ୍ସ୍ୟଜୀବୀ ତାଙ୍କ ପାଖକୁ ଆସି କହିଲେ, "ଭାଇ, ତୁମ ପାଖରେ କଣ ଧାତୁ ଖଣ୍ଡ ଅଛି? ମୋର ଜାଲ ଛିଣ୍ଡି ଯାଇଛି।" କାନୁ ତାଙ୍କୁ ସମାନ ଖଣ୍ଡ ଦେଲେ। ମତ୍ସ୍ୟଜୀବୀ କହିଲେ, "ମୋ ଜାଲରେ ଯେଉଁ ପ୍ରଥମ ମାଛ ଧରା ପଡେ, ତାହା ତୁମର ହେବ।" ପରଦିନ ମତ୍ସ୍ୟଜୀବୀ ଆସି ତାଙ୍କୁ ଏକ ବଡ ମାଛ ଦେଲେ। ମାଛ ପେଟରୁ ଏକ ଚମକଦାର ହୀରା ବାହାରିଲା। ଧୀରେ ଧୀରେ ସେହି ହୀରା କାନୁଙ୍କୁ ଲକ୍ଷ ଲକ୍ଷ ମୁଦ୍ରାର ମାଲିକ କଲା। ଯେତେବେଳେ ଅମଲ ଏବଂ ବିମଲ 3 ମାସ ପରେ ଫେରିଲେ, ସାମ୍ନାରେ ଏକ ବଡ ଦୋକାନ ଥିଲା। ଚାକର ଏବଂ ଘୋଡାମାନେ ଠିଆ ହୋଇଥିଲେ। କାନୁ ପ୍ରଣାମ କରି କହିଲେ, "ମହାଶୟ, ଏହା ସବୁ ଆପଣଙ୍କ ସୌଭାଗ୍ୟର ଉପହାର।" ବିମଲ ଆଶ୍ଚର୍ଯ୍ୟ ହୋଇଗଲା। ଠିକ ସେତିକି ବେଳେ ଅମଲ ହସି କହିଲା, "ଦେଖ ବିମଲ, ଏହା ଟଙ୍କା ନୁହେଁ, ଏହା ଭାଗ୍ୟ ହିଁ ସବୁଠାରୁ ବଡ ସମ୍ପତ୍ତି। କଠିନ ପରିଶ୍ରମ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯେତେବେଳେ ଭାଗ୍ୟ ହସିଥାଏ, ଏକ ଛୋଟ ଜିନିଷ ମଧ୍ୟ ଜୀବନକୁ ବଦଳାଇ ଦେଇପାରେ।"